ଏ ଇସ୍ୟୁ କେବଳ ଆଜିକାଲିର ନୁହଁ, ଯେତେବେଳେ ଦାରୁଠେଙ୍ଗରେ ମଧ୍ୟ ଅଳିଆ ପକାଯାଉଥିଲା ସେତେବେଳେ ଦାରୁଠେଙ୍ଗ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ, କାରଣ ଏହି ଦୁର୍ଗନ୍ଧରେ ସେମାନେ ରହିପାରୁନଥିଲେ। ଏବେ ଯେଉଁ ବିବାଦ ସୃଷ୍ଟି ହୋଇଛି, ସୈନିକ ସ୍କୁଲ ପରିସରରେ ଯେଉଁ ଡମ୍ପିଂ ୟାର୍ଡ ରହିଛି, ଯେଉଁ ଅଳିଆ ଗୁଡ଼ିକ ପକାଯାଉଛି, କେବଳ ସେ ଇଲାକାର ଅଞ୍ଚଳବାସୀ ନୁହଁ, ସ୍କୁଲ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ବର୍ତ୍ତମାନ ସେ ଗାଡ଼କଣ ପାଖରେ ଥିବା ବିଦ୍ୟାଳୟରେ ଅଛି। ଆପଣ ପ୍ରତିଟି ପିଲାଙ୍କ ମୁହଁରେ ଦେଖିପାରୁଥିବେ, ପ୍ରତିଟି ପିଲାଙ୍କ ମୁହଁରେ ମାସ୍କ ଅଛି, କାରଣ ସେ ଯେଉଁ ଦୁର୍ଗନ୍ଧ ରହିଛି ସେ ଦୁର୍ଗନ୍ଧରେ ସେମାନେ ପାଠ ପଢ଼ିପାରୁନାହାନ୍ତି, ଖାଦ୍ୟପେୟ କରିପାରୁନାହାନ୍ତି। ଆଉ ଯେଉଁମାନେ ସ୍ୱଚ୍ଛଳ ପରିବାରର ରହିଛନ୍ତି ସେମାନେ ଏଠୁ TC ନେଇ ପଳେଇ ଯାଉଛନ୍ତି, କାରଣ କେବଳ ଏଇଆ କି ଦୁର୍ଗନ୍ଧରେ ସେମାନେ ପାଠ ପଢ଼ିପାରୁନାହାନ୍ତି। ପିଲାଙ୍କର କିଛି ଆମେ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ସୃଷ୍ଟି ହେଉଛି ଯେଉଁଥିପାଇଁ ଆପଣମାନେ ମାସ୍କ ପିନ୍ଧିଛନ୍ତି, ଆଉ କ୍ଲାସ୍ କଲାବେଳେ ଅତ୍ୟଧିକ ଦୁର୍ଗନ୍ଧ ଆସିଲେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ କମିଯାଉଛି, ଟିକେ ଦେହ ଅସୁସ୍ଥ ହେଇଯାଉଛି, ଆଉ ଟିକେ ମୁଣ୍ଡ ଟିକେ ଇଏ ହେଇଯାଉଛି। ଅସୁବିଧା ହେଉଛି, ଟିକେ ଖାଇବା ପାଇଁ ଅସୁବିଧା ହେଉଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହେଉଛି, ଆଉ ନିଶ୍ୱାସରେ ସେ ମାନେ ବର୍ଷା ସମୟ ନାହିଁ, ମାନେ ଏମିତି ପବନ ହେଲା ଟାଇମ୍ରେ କି କ'ଣ ହେଲା ଟାଇମ୍ରେ ବାସ୍ନା ଆମ କ୍ଲାସ୍ରେ ହେଲେ ଆମେ ଟିକେ ମାନେ ପଢ଼ିବାକୁ ଇଚ୍ଛା ହେଉନି, ଆଉ ଖାଇଲା ଟାଇମ୍ରେ ଟିକେ ପବନ ହେଲେ ବି ବାସ୍ନା ହେଉଛି, ଆଉ ଏମିତି ଟିକେ ଇଚ୍ଛା ହେଉନି ସେ କିଛି କରିବାକୁ, ତ ସେଥିପାଇଁ କହୁଛି ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଯେତେବେଳେ କ୍ଲାସ୍ କରୁଛନ୍ତି, ମାନେ କ୍ଲାସ୍ କରୁଛନ୍ତି ସେ ସମୟରେ କ'ଣ ଅସୁବିଧା ହେଉଛି, କାହିଁକି ମାସ୍କ ପିନ୍ଧିକି କ୍ଲାସ୍ କରାଇବେ, ତ କୋଭିଡ୍ ନାହିଁ କାହିଁକି? ଆଜ୍ଞା, କ୍ଲାସ୍ କଲେ ଆସିକି ମାନେ ପାଠ ପଢ଼ିବନି, ଦୁର୍ଗନ୍ଧ ଏତେ ଜୋରେ ଆସୁଛି, ଏଇ ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ରହିକି ମାନେ ଆଜ୍ଞା କ୍ଲାସ୍ କରିପାରୁନୁ। ଆଉ ଲଞ୍ଚ ସମୟରେ ବି ଟିକେ ରିସେସ୍ ପରେ ପ୍ରାୟ ପିଲା ବାନ୍ତି ବି କରୁଛନ୍ତି, ଯେ ଏଇ ଦୁର୍ଗନ୍ଧ ହେଉଛି। ଆକ୍ଚୁଆଲି ଯେଉଁ ଦୁର୍ଗନ୍ଧଟା ବାହାରୁଛି ନା, କ୍ଲାସ୍ ରୁମ୍ରେ ପିଲା କ୍ଲାସ୍ କଲେ ତାଙ୍କୁ ତାଙ୍କ ସ୍ମେଲ୍ଟା ତାଙ୍କୁ ମାନେ ଯାଉଛି, ବ୍ରେଥ୍ ଦ୍ୱାରା ଯାଉଛି, ପିଲା ବି ମିସ୍ ଗନ୍ଧ ହେଉଛି ଆମକୁ ମାନେ ବାର ବାର ପିଲା କହୁଛନ୍ତି। ରିସେସ୍ ଟିଫିନ୍ ଛୁଟି ଖାଇଲା ପରେ ନା ମ୍ୟାକ୍ସିମମ୍ ପିଲାଙ୍କର ଭୋମାଇଟିଂ ହେଉଛି, ବାନ୍ତି ବି ହେଇଯାଉଛି, ପିଲା ଅଚେତ ହେଇ ପଡ଼ି ଯାଉଛନ୍ତି, ଆମେ ପାଣି ଦେଉଛୁ, ଆଉ ଏଇ ଗନ୍ଧ ପାଇଁ ଆମେ ବହୁତ ସଫର ହେଉଛି। ପିଲା ବି ମ୍ୟାକ୍ସିମମ୍ ପିଲା TC ନେଇକି ବି ଗଲେଣି, ମାନେ ଆମେ ସେଠି ଗନ୍ଧ ଏରିଆରେ ପଢ଼ିପାରୁନୁ, ଆମ ଦେହ ଖରାପ ହେଉଛି, ଏମିତି ସବୁ ପ୍ରୋବ୍ଲେମ୍ ଅସୁବିଧା ହେଉଛି, କମିଯାଉଛି ପିଲାଙ୍କ ସଂଖ୍ୟା, ସଫର ହେଉଛନ୍ତି, କମିଯାଉଛି ପିଲାଙ୍କ ସଂଖ୍ୟା। ଗାର୍ଡିଆନ୍ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜ୍ଞା ଆପଣ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ଆମେ ଦେଖିଛେ କୋଭିଡ୍ ସମୟରେ ପିଲା ମାସ୍କ ପିନ୍ଧନ୍ତି, ଆପଣମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ପିଲାମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କାରଣ କ'ଣ? ପ୍ରବଳ ଦୁର୍ଗନ୍ଧ ହେଉଛି, ଯେଉଁଟାକି ଘରେ ବି ରହି ହେଉନି, ସ୍କୁଲ୍ ତ ସ୍କୁଲ୍, ଘରେ ବି ରହି ହେଉନି, ଯେଉଁଟାକି ଆମେ କବାଟ ଦେଇ ଘରେ ରହିବାକୁ ପଡ଼ୁଛି, ବାଧ୍ୟ ହେଉଛୁ, ଯେଉଁଟାକି ପବନ ଯେତେବେଳେ ହେଉଛି ଧର ଦକ୍ଷିଣ ପଟୁ ପବନ ହେଲେ ଉତ୍ତର ପଟ ଗନ୍ଧ ହେଉଛି, ଉତ୍ତର ପଟୁ ପବନ ହେଲେ ଦକ୍ଷିଣ ପଟ ଗନ୍ଧ, ଏମିତି ମାନେ 5 କିଲୋମିଟର 7 କିଲୋମିଟର ରେଡିୟସ୍ ଭିତରେ ଗନ୍ଧ ହେଉଛି, ଯେଉଁଟାକି ଅସହ୍ୟ ଗନ୍ଧ, ଯେଉଁଟା ସହି ହେଉନି ରହି ହେଉନି, ଏଇଭଳିଆ ବାରମ୍ବାର ମ୍ୟୁନିସିପାଲିଟି ଡାକିଲୁ, ମ୍ୟୁନିସିପାଲିଟି ମିଟିଂ ଯାଇ ବସିଲୁ, ମିଟିଂରେ କହିଲେ ଆମେ ତା ବ୍ୟବସ୍ଥା କରିଦେବୁ, ଆଉ ଦୁର୍ଗନ୍ଧ ହେବନି, କିନ୍ତୁ ସମ୍ପୂର୍ଣ୍ଣ ମିଛ କହୁଛନ୍ତି BMC କମିଶନର ଆଉ ମେୟର, ଯେଉଁଟାକି ଏପର୍ଯ୍ୟନ୍ତ ଖାଲି ଠକି ଚାଲିଛନ୍ତି ଆମକୁ, ଆଉ କିଛି ନାହିଁ। କାଲି ଯାହା BMC କମିଶନର ପ୍ରତିକ୍ରିୟା ଦେଇଛନ୍ତି ବା BMC କମିଶନର ଲେଟର ମଧ୍ୟ କରିଛନ୍ତି, ଆପଣଙ୍କୁ ତ ଏଇ 7 ମାସ ଆହୁରି ଏଇଭଳି ରହିବାକୁ ପଡ଼ିବ, କାରଣ 7 ମାସ ପର୍ଯ୍ୟନ୍ତ ଅଳିଆ ଏମିତି ପଡ଼ିବ, ଆପଣ କ'ଣ ଭାବୁଛନ୍ତି 7 ମାସ କେମିତି ରହିବେ? ନାଇଁ, ସେ 7 ମାସ ପରେ ସିଏ ଏଇ ଅଞ୍ଚଳର ଅନେକ ଡେଡ଼ବଡ଼ି ଦେଖିବାକୁ ଚାହୁଁଛନ୍ତି, ତେଣୁକରି ଆମେ ଦେଖୁଛୁ ଯେ ଆଉ 7 ମାସ କାହିଁ ଅପେକ୍ଷା କରିବୁ, ତମେ ଶୀଘ୍ର ସବୁ କିଛି ବନ୍ଦୋବସ୍ତ କର, ଆମେ ଯେମିତି ମୃତ୍ୟୁ ମୁଖରୁ ନାହିଁ ସେ ଗଦା ସାଙ୍ଗରେ ଅଳିଆ ଗଦା ଆଲୋଚନା କରୁଛନ୍ତି। ପାଖାପାଖି ଆହୁରି 7 ମାସ ସେମାନଙ୍କୁ ଏଭଳି ଭାବରେ ରହିବାକୁ ପଡ଼ିବ ଏବଂ ଏହି ଦୁର୍ଗନ୍ଧମୟ ପରିବେଶରେ ରହିବାକୁ ପଡ଼ିବ, ଯେଉଁଥିପାଇଁ ସେମାନେ ଅତିଷ୍ଠ ହୋଇଯାଇଛନ୍ତି, ଏବଂ ଘଟଣା ଉପରେ ନଜର ରଖିଥାନ୍ତୁ। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।